ବହୁତ ଉତ୍କଣ୍ଠା ଏବଂ ଆକାଂକ୍ଷା ଥିଲା ଲୋକମାନଙ୍କର ଯେ ପିସିସି ସଭାପତି କେହି ନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଚାଲିଛି ଯେ କଂଗ୍ରେସକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ 14 ଜଣିଆ ଷ୍ଟିଅରିଂ କମିଟି କଂଗ୍ରେସ କରିଥିଲା ଏବଂ ସେଇ ମତ ଅନୁଯାୟୀ ଆଜି ମଧ୍ୟ ଦଳ ପରିଚାଳିତ ହେଉଛି। ବହୁତ ଭଲ ଭଲ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱମାନେ ମଧ୍ୟ ସେଇ ଷ୍ଟିଅରିଂ କମିଟିରେ ଅଛନ୍ତି। ବାକି ରହିଲା ପିସିସି ସଭାପତି। ଯେହେତୁ ଏଇଟା ଗୋଟେ କେନ୍ଦ୍ରାଞ୍ଚଳର ଦଳ ବା କେନ୍ଦ୍ରୀୟ ଦଳ, ତେଣୁ ଏହାର ଗୋଟେ ମୁଖିଆ ନିଶ୍ଚିତ ରାଜ୍ୟରେ ରହିବାର ଆବଶ୍ୟକତା ରହିଛି। ଆମର କେନ୍ଦ୍ରରେ ଥିବା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ 2 ଜଣଙ୍କ ନାମ ସୁପାରିଶ କରିଛନ୍ତି, ସେ ଓଡ଼ିଶାକୁ ଆସି ଆମ ନେତୃତ୍ୱମାନଙ୍କର ସମସ୍ତଙ୍କର ମତାମତ ନେଇ ତାକୁ ତଥ୍ୟ ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା ହେବ। ସେ 2 ଜଣ ହେଲେ ଚରଣ ସିଂ ଦାସ ମହନ୍ତ, ଯିଏକି ଛତିଶଗଡ଼ର ସିଏଲପି ଲିଡ଼ର, ଏବଂ ମୀନାକ୍ଷୀ ନଟରାଜନ। ଏ 2 ଜଣ ଆସନ୍ତା 25-26 ତାରିଖରେ ଓଡ଼ିଶା ଆସୁଛନ୍ତି। ସେମାନେ ସବୁ ନେତୃତ୍ୱଙ୍କ ସହିତ ମିଶିବେ ଏବଂ ସମସ୍ତଙ୍କ ଠାରୁ ତଥ୍ୟ ନେଇ ସେହି ଆଧାରରେ ଯାହାକୁ ଠିକ୍ ବୋଲି ମନେ କରିବେ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ପରେ ଏହାର ନାମ ଘୋଷଣା କରାଯିବ। ଆଧାର ଆଜ୍ଞା କହିହେବ ନାହିଁ, ରାଜନୀତି ହେଉଛି ପରିବର୍ତ୍ତନଶୀଳ। ବହୁତ ନେତା ଅଛନ୍ତି ସରକାର ଦଳରେ କ'ଣ ଠେସା ହେଇକି ରହିଛନ୍ତି, ଆଉ ବିଜେଡ଼ି ଦଳରେ ଥିବା ନେତୃତ୍ୱମାନେ ଅଣନିଶ୍ୱାସୀ ବି ହୋଇପଡ଼ିଛନ୍ତି। ତେଣୁ ସମୟକୁ ଅପେକ୍ଷା କରାଯାଇଛି। କଂଗ୍ରେସର ମଙ୍ଗୁଆଳ ହୋଇସାରିଲା ପରେ, କଂଗ୍ରେସର ମଙ୍ଗ ଧରିସାରିଲା ପରେ ପିସିସି ସଭାପତି ହୁଏତ ତାଙ୍କର ମାନେ ନେତୃତ୍ୱକୁ, ସେଇଟା ତ ମୋ ପାଖେ ସମ୍ଭବ ନୁହେଁ, ମୁଁ ତ ସେଇଟାକୁ ଘୋଷଣା କରିପାରିବିନି। ସେଇଟାକୁ ଯେଉଁ ଆମର ପ୍ରଭାରୀମାନେ ଆସିବେ ତାଙ୍କର ନିଷ୍ପତ୍ତି, ତାଙ୍କର ରିପୋର୍ଟ ଅନୁଯାୟୀ ହାଇକମାଣ୍ଡ ଯାହାକୁ ବି କରିବେ, ଯିଏ ବି ହୁଅନ୍ତୁ ନା କାହିଁକି, ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ନିଶ୍ଚିତ ହେବେ, ଅଭିଜ୍ଞ ସମ୍ପନ୍ନ ଲୋକ ହେବେ ଏବଂ ଦଳକୁ ଠିକ୍ ଦିଗ୍ଦର୍ଶନ ଦେବେ। କେନ୍ଦ୍ର ସରକାର ଭୟ କରିଯାଇଛନ୍ତି, କେନ୍ଦ୍ର ସରକାର ଭୟ ପାଇଗଲେଣି। ଅବକେ ବାର 400 ପାରୁ ଆସି ଯେତେବେଳେ 250 ଧରିଗଲେ ସେ ଜାଣିଯାଇଛନ୍ତି। ଆମର ଗଣମାଧ୍ୟମକୁ ଆମେ ଯେଉଁ ବିବୃତ୍ତି ଦେଉଛୁ, ଲୋକମାନେ ବି ପରଖି ସାରିଛନ୍ତି ଏବଂ ଦେଖିସାରିଛନ୍ତି ଯେ ପ୍ରକୃତରେ କେନ୍ଦ୍ରରେ କ'ଣ କାର୍ଯ୍ୟକ୍ରମ ଚାଲିଛି, କେବଳ କଥାରେ ଚାଲିଛି ନା କାମରେ କିଛି ହେଉଛି। ତେଣୁ ସେ ଭୟ କରିଛନ୍ତି ଯେ ଝାଡ଼ଖଣ୍ଡରେ ହୁଏତ କିଛି ପଟ ପରିବର୍ତ୍ତନ ହେବାର ତାଙ୍କ ପାଖରେ ସୂଚନା ଥାଇପାରେ, ସେଥିପାଇଁ ସେମାନେ ତାକୁ ଦ୍ୱିଭାଗ କରିଛନ୍ତି ଏବଂ ପ୍ରଚାର ପ୍ରସାରରେ ଅଧିକ ସମୟ ଦେଇ କିପରି ଲୋକମାନଙ୍କୁ ପ୍ରଭାବିତ କରି ଭୋଟ୍ ନେବେ ସେଥିପ୍ରତି ସେମାନେ ଯତ୍ନବାନ ହୋଇଛନ୍ତି। ସେଇଥିପାଇଁ ତାକୁ ଭାଗ ଭାଗ କରିଦିଆଯାଇଛି।